ଭଗବାନ ବିଷ୍ଣୁ କହିଛନ୍ତି ଯେ ବିଶ୍ୱାସ ଯେଉଁଠି ମୁଁ ସେଇଠି ଏବଂ ଆମ ହିନ୍ଦୁ ଧର୍ମର ଲୋକମାନେ ବହୁ ଠାକୁର ବିଶ୍ୱାସୀ ପୂଜାର୍ଚ୍ଚନା ଆଳତୀ ହୋମଯଜ୍ଞ ଓଷାବ୍ରତ ଓ ଉପବାସ ଏଭଳି ଅନେକ ମାଧ୍ୟମରେ ଯାଇ ଭଗବାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରନ୍ତି କେହି କେହି ମନର ଇଚ୍ଛା ପୂରଣ ପାଇଁ ପୂଜାପାଠ କରିଥାନ୍ତି ତ କେହି କେହି ମନର ଶାନ୍ତି ପାଇଁ କିନ୍ତୁ ଏହାର ଦୁଇଟି ମାଧ୍ୟମ ହେଲା ଭଗବାନଙ୍କ ଉପରେ ଭରସା ଏବଂ ନିଜ ଉପରେ ବିଶ୍ୱାସ ଭାରତ ଏକ ହିନ୍ଦୁ ରାଷ୍ଟ୍ର ଏଠି ହଜାର ହଜାର ମନ୍ଦିର ପ୍ରତି ରାଜ୍ୟରେ ଅଛି ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ରହସ୍ୟମୟ ମନ୍ଦିର ବିଷୟରେ କହିବାକୁ ଯାଉଛୁ ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ମନ୍ଦିରଟି ଓଡ଼ିଶାର ମୟୂରଭଞ୍ଜର ଭୀମଦେ ଠାରେ ଅବସ୍ଥିତ ମନ୍ଦିରର ନାମ ହେଉଛି କଖାରୁଆ ବୈଦ୍ୟନାଥ ତେବେ ଆପଣ ଭାବୁଥିବେ ଯେ ଏହି ମନ୍ଦିରର ନାଁ ଏପରି କାହିଁକି ଦିଆଯାଇଛି ପ୍ରଥମ ଭଞ୍ଜ ବଂଶର ରାଜା କୃଷ୍ଣ ଏହି ବାଟ ଦେଇ ପୁରୀ ଯାଉଥିବା ବେଳେ ତାଙ୍କ ଘୋଡ଼ାଟିକୁ ଏହିଠାରେ ବାନ୍ଧି ଦେଇଥିଲେ ରାଜା ସେହି ସମୟରେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ ସେ ସେଠି କିଛି ସମୟ ବିଶ୍ରାମ ନେବା ଭିତରେ ଦେଖିଲେ ଯେ ଏକ ଗୋମାତା ଆସି କଖାରୁ ଗଛ ଉପରେ ଆପେ ଆପେ ଶୁଙ୍ଘିବାକୁ ଲାଗିଥିଲେ ରାଜା ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସେ ଗଛକୁ ଆଡ଼େଇ ଦେଖିଲେ ଯେ ସେଠାରେ ଏକ ଲିଙ୍ଗ ପ୍ରକଟ ହୋଇଛି ଏବଂ ପରେ ତାଙ୍କୁ ସ୍ୱପ୍ନାଦେଶ ମିଳିଲା ଯେ ତୁମକୁ ଆଉ କେଉଁଠିକୁ ଯିବାକୁ ପଡ଼ିବନି ତୁମେ ଏହିଠାରେ ମୋ ଶରଣରେ ରୁହ ତୁମ କୁଷ୍ଠ ରୋଗ ଭଲ ହୋଇଯିବ ରାଜା ସେହିଠାରେ ତା ପରଠୁ ମହାଦେବଙ୍କ ଶରଣରେ ରହି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ ତେଣୁ ରାଜା ସେହି ଜାଗାରେ ଏକ ମନ୍ଦିର ତୋଳାଇଥିଲେ ଯେହେତୁ ମହାଦେବ କଖାରୁ ଗଛ ମୂଳରୁ ବାହାରି ରାଜାଙ୍କ ରୋଗ ଭଲ କରିଦେଇଥିଲେ ସେଥିପାଇଁ ମନ୍ଦିରର ନାଁ ରଖାଯାଇଛି କଖାରୁଆ ବୈଦ୍ୟନାଥ ସେବେଠୁ ଯାହାକୁ କେତେ ବଡ଼ ରୋଗ ହେଉ ନା କାହିଁକି ମନ୍ଦିରକୁ ଯାଇ ପୂଜା କଲେ ରୋଗ ଭଲ ହୋଇଯିବାର ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।